ମୁମ୍ବାଇ ଇଣ୍ଡିଆନ୍ସରୁ ବିଦାୟ ନେବେ ରୋହିତ ଶର୍ମା। ଦୀର୍ଘ 13 ବର୍ଷର ସମ୍ପର୍କ ତୁଟାଇ ଦଳରୁ ଅଲଗା ହୋଇଯିବେ ହିଟମ୍ୟାନ୍। କାରଣ ମୁମ୍ବାଇ ଟିମ୍ର କିଛି ନିଷ୍ପତ୍ତି ରୋହିତଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଛି। ଦଳକୁ ଅନେକ ଥର ବିଜୟର ସ୍ୱାଦ ଚଖାଇଥିଲେ ବି ତାଙ୍କର ସମସ୍ତ ଅବଦାନକୁ ଭୁଲି ଯାଇଛି ମୁମ୍ବାଇ ଫ୍ରାଞ୍ଚାଇଜ୍। ଗତ କିଛି ଦିନ ହେବ ରୋହିତ ଓ ଦଳର ଫ୍ରାଞ୍ଚାଇଜ୍ ସହ ତାଙ୍କର ସମ୍ପର୍କ ସେତେଟା ଭଲ ନାହିଁ। ଉଭୟଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଏପରିକି ରୋହିତଙ୍କ ଠାରୁ ଅଧିନାୟକ ପଦ ଛଡ଼ାଇ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ନୂଆ ଅଧିନାୟକ ବନାଇଛି ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ନିଷ୍ପତ୍ତି ରୋହିତଙ୍କୁ ଅନେକ କଷ୍ଟ ଦେଇଛି। ତେଣୁ ମୁମ୍ବାଇ ଟିମ୍ ଛାଡ଼ିବାକୁ ରୋହିତ ନିଷ୍ପତ୍ତି ନେଇଥିବା ସବୁଠି ଚର୍ଚ୍ଚା ଚାଲିଛି। ଅପରପକ୍ଷରେ ଆସନ୍ତା ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଏଥିରେ ଭାରତ ସମେତ ଅନେକ ବିଦେଶୀ ଖେଳାଳି ନିଜର ଦମ୍ ଦେଖାଇବେ। ଦେଖିବାକୁ ମିଳିବ ରୋଚକପୂର୍ଣ୍ଣ ଲଢ଼େଇ, ଗର୍ଜିବ ବ୍ୟାଟ୍ ଓ ବର୍ଷିବ ରନ୍। ହେଲେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଚଳିତ ବର୍ଷ ପରେ ଦଳରୁ ବିଦାୟ ନେଇପାରନ୍ତି ବୋଲି ଏବେ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ସେହିପରି ଚଳିତ ବର୍ଷ ରୋହିତ ଶର୍ମା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ହେଲେ ଏହାପରେ ସେ ଦଳକୁ ଅଲବିଦା କହିବା ସହ ଅନ୍ୟ ଦଳରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଅପରପକ୍ଷରେ ଆଇପିଏଲ୍ 2025 ପୂର୍ବରୁ ମେଗା ନିଲାମୀ ମଧ୍ୟ ହୋଇପାରେ। ଏଭଳି ସ୍ଥିତିରେ ପ୍ରତ୍ୟେକ ଦଳକୁ ସର୍ବାଧିକ 4 ଜଣ ଲେଖାଏଁ ନୂଆ ଖେଳାଳିଙ୍କୁ ସାମିଲ କରିବାକୁ ଅନୁମତି ଦିଆଯିବ। ଏଥିରେ 3 ଜଣ ଭାରତୀୟ ଏବଂ ଜଣେ ବିଦେଶୀ ଖେଳାଳି ସାମିଲ ରହିବେ। ହେଲେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରିଛି। ତେଣୁ ସେ ତାଲିକାରେ ରହିବା ସୁନିଶ୍ଚିତ। ତାଙ୍କ ବ୍ୟତୀତ ଦଳର ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଆଗାମୀ ସିଜନ ପାଇଁ ରିଜର୍ଭ ରଖିବାକୁ ଚାହିଁବ ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ଆଇପିଏଲ୍ 2024 ମୁମ୍ବାଇ ସହିତ ରୋହିତଙ୍କର ଶେଷ ସିଜନ ହୋଇପାରେ ବୋଲି କୁହାଯାଉଛି। ଏଭଳି ହେଲେ ଆସନ୍ତା ସିଜନରେ ରୋହିତଙ୍କୁ ପୁଣି ଥରେ ନିଲାମୀ ପ୍ରକ୍ରିୟାରେ ଦେଖିବାକୁ ମିଳିପାରେ। ରୋହିତ ନିଲାମୀରେ ସାମିଲ ହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସମେତ ଅନେକ ଫ୍ରାଞ୍ଚାଇଜ୍ ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଆପ୍ରାଣ ଚେଷ୍ଟା କରିବେ। ଏହାଛଡ଼ା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ରୋହିତ ଶର୍ମାଙ୍କ ଉପରେ ବାଜି ଲଗାଇପାରେ। ସେପଟେ ଚଳିତ ବର୍ଷ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜର ଶେଷ ଆଇପିଏଲ୍ ଖେଳିପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତେଣୁ ଧୋନିଙ୍କ ସ୍ଥାନରେ ନୂଆ ଅଧିନାୟକ ଭାବେ ରୋହିତଙ୍କୁ ଦଳରେ ସାମିଲ କରିବାକୁ ମଧ୍ୟ ଚେଷ୍ଟା କରିବ ଚେନ୍ନାଇ। ସେହିପରି ଗୁଜୁରାଟ ଟାଇଟନ୍ସ ଓ ପଞ୍ଜାବ କିଙ୍ଗସ୍ ଇଲେଭେନ୍ ଭଳି ଅନେକ ବଡ଼ ବଡ଼ ଦଳ ମଧ୍ୟ ରୋହିତଙ୍କୁ ନିଜ ଦଳରେ ସାମିଲ କରିବାକୁ ଆପ୍ରାଣ ଉଦ୍ୟମ କରିବେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।